କାଲି ପ୍ରଶାନ୍ତ ଜଗଦେବ ଘଟଣା ଯାହା ହେଇଛି ସେ ତ ମାନେ ଓଡ଼ିଶା ଇତିହାସରେ କେବେ ହେଇନି। କୌଣସି ବିଧାୟକ ନିଜେ ଗାଡ଼ି ଚଲେଇକି ଶହ ଶହ ଲୋକ ଅଛନ୍ତି, ପୋଲିସ ଅଛନ୍ତି, ଲୋକ ମଡ଼େଇଦେବା ଏବଂ ସେଥିରେ ଏତିକି ଲୋକ ଆହତ ହେବେ ପୋଲିସ ସମେତ, ଇଏ ଓଡ଼ିଶା ଇତିହାସରେ କେବେ ହେଇନଥିଲା। କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ଭଳି ଚରିତ୍ରଠୁ ଏଇଭଳିଆ କିଛି ଗୋଟେ ଆହୁରି ଅଘଟଣ ବି ହେଇଯାଆନ୍ତା, ମାନେ ବହୁତ ଘଟଣା ସେ କରିଛି। ସିଏ ଜଣେ ଅପରାଧୀ ପ୍ରବଣ ରାଜନେତା ତାର ବରାବର, କିନ୍ତୁ ବିଜେଡ଼ି ବରାବର ତାଙ୍କୁ ପ୍ରୋତ୍ସାହିତ ଉତ୍ସାହିତ କରିକି ଆସୁଛି। ସେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷ ବି ଥିଲେ, ବିଗୁନିଆର ବିଧାୟକ ହେଲେ, ପୁଣି ବିଗୁନିଆରେ ସେଠି ତହସିଲଦାରକୁ ପ୍ରତି ଯେଉଁ ପୁଣି ମହିଳା ତହସିଲଦାର ପ୍ରତି ତାଙ୍କର ଯେଉଁ ବ୍ୟବହାର, ମାଷ୍ଟର ଶିକ୍ଷକ ପ୍ରତି ତାଙ୍କର ଯେଉଁ ବ୍ୟବହାର, ତାପରେ ଏଠି ବାଣପୁର ତାଙ୍କୁ ବାଣପୁର ପୁଣି ଚିଲିକା ଟିକେଟ୍ ଦିଆଗଲା, ଏଠୁ କାଟିକି କାହିଁକି ଦେଲେ ଦେଲେ ଏବଂ ସେ କଲେ କ'ଣ? ସେ ତାପରେ ଦେଖନ୍ତୁ ଯେଉଁଭଳିଆ ଅତ୍ୟାଚାର କଲେ, ଯେଉଁଭଳିଆ କାଣ୍ଡ କରିଛନ୍ତି ତାଙ୍କୁ ଦଳରୁ, ସେଇଥିପାରଣରୁ ତାଙ୍କୁ ଦଳରୁ ନିଲମ୍ବନ କଲି ବୋଲି କହିଲେ, ଗିରଫ ବି ହେଲେ, କିନ୍ତୁ ଗିରଫ ପରେ ପୁଣି ଦଳରେ ଯିବାକୁ ସେୟା କିଛି ତଫାତ ନାହିଁ, ସେ ସବୁ କଥା ବୁଝୁଛନ୍ତି। ତା'ର ତ ତାଙ୍କୁ ଦଳ କେଉଁ ନା କେଉଁଠି ପ୍ରୋତ୍ସାହିତ କରିକି ଆସିଛି, ଯେଉଁଥିପାଇଁକା ଆଜି ଏ ଅବସ୍ଥା ହିଁ ତାଙ୍କର ସାହସ ବଢ଼ିଛି ଏବଂ ସାହସରେ କାଲି କରିଛନ୍ତି। ଯଦିଓ କାଲି ବିଜେଡ଼ି ଆଉ କଣ୍ଡେମ୍ କରିଛି ଏବଂ ସେ ଗିରଫ ହେବେ, ଯେଉଁ ଯେଉଁ ସେକ୍ସନ୍ ତାଙ୍କ ବିରୁଦ୍ଧରେ କେସ୍ ତା ମଧ୍ୟ କାଲି ଦିଆଯାଇଛି, ସେ ଆରେଷ୍ଟ ହେବେ ଏବଂ ତାଙ୍କ ବିରୁଦ୍ଧରେ ହେବ। ଏବଂ ପୋଲିସବାଲା ବର୍ତ୍ତମାନ କହୁଛନ୍ତି ଯେହେତୁ 10 ଜଣ ପୋଲିସ ଅଧିକାରୀ ସେଠି ଥିଲେ, ସେମାନେ ହେଉଛନ୍ତି ଆଇ ୱିଟନେସ୍, ସେ କନଭିକ୍ଟେଡ୍ ମଧ୍ୟ ହେବେ। କିନ୍ତୁ ମୋର କଥା ହେଉଛି ଏଇ ଜିନିଷକୁ ଓଡ଼ିଶାରେ ଉତ୍ସାହିତ କଲା ପ୍ରଶାନ୍ତ ଜଗଦେବ ଭଳିଆ ଲୋକକୁ କିଏ, କାହିଁକି ଉତ୍ସାହିତ କରାଗଲା? ନବୀନ ପଟ୍ଟନାୟକ ଯିଏ କହୁଛନ୍ତି ସେ ଅହିଂସାର ପୂଜାରୀ, ଅହିଂସା ସମ୍ବିଧାନର ପ୍ରିଆମ୍ବଲରେ ରହୁ ବୋଲି କହୁଛନ୍ତି, ଏଭଳିଆ କ୍ୟାରେକ୍ଟରକୁ ଚରିତ୍ରକୁ ଉତ୍ସାହିତ କଲେ କାହିଁକି? ଏଇଟା ତ କଥା। ତେଣୁ ସେ ଯେତେ ଯାହା କହିଲେ ମଧ୍ୟ ତାଙ୍କୁ ତ ଖାଲି ବର୍ତ୍ତମାନ ତ ସେ ଦଳରୁ ବହିଷ୍କାର ହୋଇଛନ୍ତି କି ନାହିଁ ମୁଁ କହିପାରେ, ନିଲମ୍ବନ ହୋଇଥିଲେ ବହିଷ୍କାର ହେଲାଣି ନା ନାହିଁ, ଏବଂ ସିଏ ଯାଆନ୍ତି ଏବଂ ପୁଣି ସରକାର ଉଦ୍ୟମ କରି ପୁଣି ସେ ଆଗଭଳିଆ ଗଲାଥରକୁ ଯାଇଥିଲେ ଗିରଫ ହୋଇକି ପୁଣି ଜାମିନ ଆସିଲେ, ପୁଣି ସେଇ ଅବସ୍ଥା ଯଦି ହୁଏ ତାହେଲେ ଆର କିଛି ମାନେ ନାହିଁ, ସିଏ ଜେଲ୍ରେ ରହିବା ଦରକାର। ତାଙ୍କର ଜାମିନ ଯେମିତି ନ ପାଇବେ ସେଥିପାଇଁ ପୋଲିସ ବ୍ୟବସ୍ଥା କରିବା ଦରକାର। ଅବଶ୍ୟ ଜାମିନ ଦେବାଟା ଅଦାଲତର ଦାୟିତ୍ୱ, କିନ୍ତୁ ସେଇଟା ମଧ୍ୟସ୍ଥ କରିବେ, କିନ୍ତୁ ସରକାର କିପରି ଲଢ଼ୁଛନ୍ତି ତା ଉପରେ ନିର୍ଭର କରିବ ନା। ତେଣୁ କିନ୍ତୁ ବିଧାନସଭାରେ ତାଙ୍କ ସଦସ୍ୟତା କିଏ ନେଇପାରିବେ ନା? ବିଧାନସଭାରେ ସଦସ୍ୟତା ମାନେ ଆଇନରେ କିଛି ବ୍ୟବସ୍ଥା ନାହିଁ, ଜଣେ ଗୋଟେ ସଦସ୍ୟପଦ ଚାଲିଯିବ। କିନ୍ତୁ ତାଙ୍କୁ ଯଦି ଦଳରୁ ସେ ଏକ୍ସପେଲ୍ କରିଦେବେ, ଗୋଟିଏ କଥା ହେବ, ସେ ବିଧାନସଭାରେ ଆଉ ବିଜେଡ଼ି ସଦସ୍ୟ ଏଥିରେ ବସିପାରିବେ ନାହିଁ, ଏବଂ ବିଜେଡ଼ି ସଦସ୍ୟ ଭାବରେ ସିଏ ଆସେମ୍ବଲିର ବିଭିନ୍ନ କମିଟିରେ ଯେଉଁ ସଦସ୍ୟ ହେଉଛନ୍ତି ସେଥିରୁ ମଧ୍ୟ ସେ କଟିଯାଇପାରିବେ। ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଆଭିମୁଖ୍ୟ ନିଆଯାଉଛି? ଏକ ତ ବର୍ତ୍ତମାନ ସେ ଜେଲ୍ରେ ରହିବେ, ତାଙ୍କୁ ଜେଲ୍ରୁ କିଏ ଆଣୁଛି ତାକୁ ଦେଖିବା, ତାଙ୍କ ଜାମିନ କେତେ ବାଟ ଯାଉଛି, ସେଥିରେ ସରକାରଙ୍କ ଆଭିମୁଖ୍ୟ କ'ଣ ହେଉଛି, ସବୁ ଦେଖିଲା ପରେ ଯାହା କହିହେବ ଯେ ପ୍ରକୃତରେ ସରକାର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ବଦ୍ଧପରିକର ବୋଲି ଜଣାପଡ଼ିବ।